ଜେନା, ମହିଳା ଟିମ୍ର ଏକ ସଦସ୍ୟ, ସୁଣ୍ଡିରା ପଞ୍ଚାୟତ ଉତ୍ତର ଗ୍ରାମର, ଯାହାକି ଆମର ଆୟୁଷ୍ମାନ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ ଗୁଡ଼ଗାଓଁରୁ କିଛି ଆମକୁ ସହାୟତା ଆସିଛି। ଶ୍ରୀମଦ ଭାଇ କିଛି ସହାୟତା କରିଛନ୍ତି। ମୁଁ ଆମର ଟିମ୍ ସହ ଏଇ କିଛି ହରିଜନମାନଙ୍କୁ ଶୁଖିଲା ଖାଦ୍ୟ 30 କି 40 ଉର୍ଦ୍ଧ୍ୱ ଆମର ବଣ୍ଟନ କରାଯାଇଛି। ଏହିଭଳି ବାତ୍ୟା ୟଶ ସମୟରେ ଆମେ ସହଯୋଗର ହାତ ବଢ଼ାଇଛନ୍ତି ଆମର ଶ୍ରୀମଦ ଭାଇ, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ ମୋର ଟିମ୍ ସହଯୋଗ ମେମ୍ବର ଅରୁଣ ବିଶ୍ୱାଳ, ସୁରେଶ ବିଶ୍ୱାଳ, ମାନଗୋବିନ୍ଦ ଜେନା, ସରୋଜ ସାହୁ, ସୂର୍ଯ୍ୟକାନ୍ତ ଜେନା, ରମେଶ ଜେନା, ଏମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏମିତି ଆମର ଆଗକୁ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ ଗୁଡ଼ଗାଓଁରୁ ସମସ୍ତଙ୍କ ତରଫରୁ ଧନ୍ୟବାଦ, ଏବଂ ଏମିତି ପ୍ରୟାସ ଆମର ଆଗକୁ ଚାଲି ରହିବ।